ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋର ବର୍ଥଡ଼େ ଥିଲା ତ ଆମେ ଯାଇଥିଲୁ ଧବଳେଶ୍ୱର। ଯାଇକି ପୂଜା ଟିକେ କରିକି, ବାବାଙ୍କୁ ଟିକେ ଦର୍ଶନ କରି ଟିକେ ମନକୁ ଶାନ୍ତି ମିଳିଲା। ବହୁତ ଦିନ ହେଲା ଧବଳେଶ୍ୱର ଆମେ ଯାଇପାରିନଥିଲୁ, ତ ଆଜି ଯେହେତୁ ଯାଇଛୁ ବହୁତ ଖୁସି। ସେ ପାଖରେ ମାଉସୀ ଆମର ଜଣେ କହିଲେ ଟିକେ ଦହି ପିଇବା ପାଇଁ, ତ ଆମେ ଦହି ପିଇଲୁ। ପିଇ ସାରିକି ଏବେ ଆମେ କ'ଣ କଲୁ, ସେଠି ଧଳା ବଳଦ କଳା ବଳଦ ତ ଥାଆନ୍ତି, ତ ସେଥିପାଇଁ ତ ଠାକୁରଙ୍କ ନାଁରେ ଧଳା ବଳଦ କଳା ବଳଦ ଶୁଣିଥିବେ। ସେଇ ହିସାବରେ ଆମେ ଗଲୁ, ବଳଦଙ୍କୁ ଟିକେ କଦଳୀ ଦେଇକି ତାପରେ ଆମେ ଆସିଲୁ। ଆସିକି ହଜବେଣ୍ଡ କହିଲେ କି ତ ଏମାନଙ୍କୁ ପଇସା ଦେବା କି ଖାଇବାକୁ କ'ଣ ଦେଇଦେବା? ମୁଁ କହିଲି ଏବେ ଖାଇବାକୁ ତ ଆଣିଲା ବେଳକୁ ଲେଟ୍ ହେବ, ଆମେ ଏଇଠୁ ବିସ୍କେଟ୍ ଏକା ନେଇଯାଇଥିଲୁ। ତ ବିସ୍କେଟ୍ ନେଇକି ସମସ୍ତଙ୍କୁ ବିସ୍କେଟ୍ ଦେଇଥିଲୁ। ତା ଭିତରେ ବିସ୍କେଟ୍ ଦେଲା ଭିତରେ ଆମ ମୋ ପଛରେ ଆଉ ଗୋଟେ ବଳଦ ସେଇଠିକିନା ଆସିକି ସେ ପୁରା ଅନେଇକି ରହିଲା, ଜମା ବି ଗଲାନି। ତାକୁ ବିସ୍କେଟ୍ ନଦେଲା